ଗହଙ୍ଗୁ ଗାଁର ସେହି ରହସ୍ୟମୟ ରାତି। କାହ୍ନ ପଛକୁ ବୁଲି ଚାହିଁଲା ବେଳକୁ ସାମ୍ନାରେ ସେହି ଭୟଙ୍କର ରୂପ। ଧଳା କପଡ଼ା, ଲମ୍ବା ବାଳ ଆଉ ଆଖି ଦୁଇଟା ନିଆଁ ଭଳି ଜଳୁଛି। ବାକି ସାଙ୍ଗମାନେ ତୋଫାନ, ଶୁଭ, ଆଦିତ୍ୟ, ଚନ୍ଦନ ଓ ମାନସ ଭୟରେ ଥରୁଥିଲେ, କିନ୍ତୁ କାହ୍ନ ସାହସ ସଞ୍ଚୟ କରି ପଚାରିଲା, ତୁମେ କିଏ? ଆମକୁ କାହିଁକି ଡରାଉଛ? ଆମେ ତ ତୁମର କିଛି କ୍ଷତି କରିନାହୁଁ। ସେହି ଆତ୍ମା କିମ୍ବା ଭୂତଟି ଖୁବ୍ ଜୋରରେ ହସିବାକୁ ଲାଗିଲା। ସେହି ହସରେ ପୁରା ଜଙ୍ଗଲ ଥରି ଉଠିଲା। ଭୂତଟି ଏକ ଗମ୍ଭୀର ସ୍ୱରରେ କହିଲା, ମୁଁ କାହାକୁ ଡରାଉ ନାହିଁ କି କାହାର କ୍ଷତି କରିବାକୁ ଚାହୁଁନାହିଁ। ମୁଁ ଏହି ପୁରୁଣା ଘରର ମାଲିକ ଥିଲି। ବର୍ଷ ବର୍ଷ ଧରି ମୁଁ ଏହି ବରଗଛ ମୂଳେ ଅପେକ୍ଷା କରିଛି କେହି ଜଣେ ସାହସୀ ପିଲା ଆସିବ ଯିଏ ମୋ କଥା ଶୁଣିବ। ଆଜି ନୂଆବର୍ଷ ଆସୁଛି, ମୁଁ ଚାହୁଁଛି ତୁମେମାନେ ମୋତେ ଗୋଟିଏ କଥା ଦିଅ। ଏହି ଗାଁର ପୋଖରୀ କୂଳରେ ଯେଉଁ ଅନାବନା ଗଛ ସବୁ ମାଡ଼ିଯାଇଛି ତାକୁ ସଫା କରି ସେଠାରେ ଗୋଟିଏ ଦୀପ ଜାଳିଦିଅ। ମୋ ଆତ୍ମା ଶାନ୍ତି ପାଇଯିବ। କାହ୍ନ ବୁଝିପାରିଲା ଯେ ଭୂତଟି କ୍ରୋଧିତ ନୁହେଁ, ବରଂ ଅସହାୟ। ସେମାନେ ମିଶି ପୋଖରୀ କୂଳ ସଫା କଲେ ଏବଂ ନୂଆବର୍ଷର ପ୍ରଥମ ଦୀପ ସେଇଠି ଜାଳିଲେ। ହଠାତ୍ ସେହି ଭୟଙ୍କର ରୂପଟି ଏକ ଶୁଭ୍ର ଆଲୋକରେ ପରିଣତ ହୋଇ ଆକାଶକୁ ଚାଲିଗଲା। ସେହିଦିନ ପରଠାରୁ ଗହଙ୍ଗୁ ଗାଁର ସେହି ରାସ୍ତାରେ ଆଉ କେବେ କାହାକୁ ଭୟ ଲାଗିଲା ନାହିଁ।